ଏବେ ସବୁ କଥାରେ ଟଣା ଅଟୁରା ସବୁବେଳେ ଲାଗିଛି ଖବର ଧାଡ଼ି ତା ଭିତରେ ଭଲ ଓ ଜରୁରୀ ଖବର ବି ଅଛି ଆଉ ଅଛି ମିଛ ଚର୍ଚ୍ଚା ସେ ଭିତରକୁ ଯିବା ନାହିଁ ସତ ଓ ଯାହା ଯେମିତି ସେମିତି ଖବର ଆମର ଆଞ୍ଚଳିକ ସମାଜର ସକାଳର ଖବର ନମସ୍କାର ଖବର ସହ ହୁଜୁତରେଖା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବର୍ତ୍ତମାନ ମୃତବତ ପଡ଼ି ରହିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ଲକ୍ଷ୍ୟ ଥିଲା ରାଜ୍ୟର ଆଞ୍ଚଳିକ ବୈଷମ୍ୟ ଅସମତୁଳ ବିକାଶକୁ ଦୂର କରି ପଶ୍ଚିମାଞ୍ଚଳର ବିକାଶ କରିବ କିନ୍ତୁ ବିଡ଼ମ୍ବନା ମୂଳ ଲକ୍ଷ୍ୟରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦୂରେଇ ଯାଇଛି ଆଜି ପର୍ଯ୍ୟନ୍ତ ଏହାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରୁ ପଶ୍ଚିମାଞ୍ଚଳକୁ ଆସିପାରି ନାହିଁ ପଶ୍ଚିମ ଓଡ଼ିଶାକୁ କ୍ରମାଗତ ଅବହେଳା ଓଡ଼ିଶାକୁ ଦୁଇ ଭାଗ କରିପାରେ ଘଡ଼ଜାତ ମିଶ୍ରଣ ସମୟରେ ସର୍ତ୍ତ ଥିଲା ଗଡ଼ଜାତ ଅଞ୍ଚଳ ଯେତେ ସୁବିଧା ପାଉଛି ସେସବୁ ସୁବିଧା ମିଶ୍ରଣ ପରେ ମଧ୍ୟ ବଳବତ୍ତର ରହିବ କିନ୍ତୁ ସ୍ୱାଧୀନତା ପରେ ସରକାରମାନେ ସେ ସର୍ତ୍ତ ପୂରଣ କରିନାହାନ୍ତି ଏଠାରେ ଗଡ଼ଜାତ ସମୟରେ ଲୋକେ ହାଇକୋର୍ଟର ସୁବିଧା ପାଇପାରୁଥିଲେ ଯଦିଓ ଏଠାକାର ଜଜ୍କୁ ରେଜିଷ୍ଟ୍ରାର କ୍ଷମତା ଦିଆଯାଇଛି କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକେ କେସ୍ ଲଢ଼ିବା ପାଇଁ କଟକକୁ ଯିବାକୁ ପଡ଼ୁଛି ତେଣୁ ବହୁଦିନର ହାଇକୋର୍ଟ ବେଞ୍ଚ ଦାବି ସରକାର ନ ମାନି पश्चिमओा प्रति क्रमगत अवहेळा जारी रखु या भगभाग कर स्थानीय सर्किट हाऊसार एक सादिक संमेळन माध्यमात सरकार टार्गेट कर पूर्वतन आयन मंत्री नरसिंह मिश्र से गर्जी मर्मे दुहजार चौदर तत्कालीन सरकार पश्चिम रे एक कृषि विश्वविद्यालय को भी स्थापनकु तत्कालीन राज्यपाल वक्तव्य रखीले किंतु दुःखर विषय आज पर्यंत ता संभव होपार

ଟେକ୍ସଟାଇଲ ମିଲ୍ ଓ ପୂର୍ବରୁ ଦେଇଥିବା ପ୍ରତିଶ୍ରତି ଇଥାନଲ ଶିଳ୍ପ ପ୍ରତିଷ୍ଠା କରନ୍ତୁ ବୋଲି ନର୍ସିଂ ଦାବି କରିଥିଲେ ଆମ ଅଞ୍ଚଳ ପ୍ରତି ସରକାର ବୈମାତ୍ରିକ ମନୋଭାବ ପୋଷଣ କରୁଛନ୍ତି ଏହା ବର୍ତ୍ତମାନ ଆହୁରି ଉତ୍କଟ ହେଲାଣି ତେଣୁ ଏହି ସ୍ଥିତି ବଳବତ୍ତର ରହିଲେ ଆଗକୁ ନିଶ୍ଚୟ ଓଡ଼ିଶା ଦୁଇ ଭାଗ ହୋଇ ପଶ୍ଚିମ ଓଡ଼ିଶାରେ କୌଶଳ ରାଜ୍ୟ ଗଠନ ହେବ ବୋଲି ସେ ସରକାରଙ୍କୁ ଚେତାବନୀ ଦେଇଥିଲେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିକାଶକୁ ଅଣଦେଖା କଲେ अञ्चल प्रतिक्रियाशील हेर्नु आन्दोलन मुहा हेल् बोली बोली आह्वान जन साम्बाक सम्मेलन अन्य मध्यसभापति मनीष मिश्र सन्तक बहिदार बुलुदानी अजय बाली सानंद मिश्र वीरेन्द्र मिश्र जुलु पट्टनायक अनन्त बेहेरा मानस महाति अंकित साहू नासिर खान प्रमुख उपस्थित को रिकासै हौ न

ବଲାଙ୍ଗୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ସୋନାଲି ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଲମ୍ବୋଧର ଦୀପ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ଅଧିକାରୀ ଶ୍ରୀମତୀ ଲକ୍ଷ୍ମୀ ସିଂହ ମଞ୍ଜସ୍ ହୋଇଥିଲେ ଓ୍ୱାଇସିଡିର ବରିଷ୍ଠ କାର୍ଯ୍ୟକ୍ରମ ପରିଚାଳିକା ସୁବ୍ର ଚେନାଙ୍କ ପରିଚାଳନାରେ ୱାଇସିଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମେହେର ଶିଶୁ ପାଇଁ ପରିବାର କେତେ ଜରୁରୀ ଓ ଆଇସିଡି ଦିଗରେ ଶିଶୁମାନଙ୍କୁ ନିଜର ପରିବାର ପରି ପରିବାରଟି କିପରି ଦେଇପାରିଛି ଓ ବଲାଙ୍ଗୀର ଜିଲ୍ଲାରେ ଏହି ପାଇଲଟ ପ୍ରୋଜେକ୍ଟ କିପରି ସଫଳତା ସହ କାମ କରିପାରିଛି ତାହା ବର୍ଣ୍ଣନା କରିଥିଲି ପରେ ପରେ ବରଗଡ ସମ୍ବଲପୁର ସୋନପୁର କଳାହାଣ୍ଡି ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ ଶିଶୁ ମଙ୍ଗଳ ସମିତି ସ୍ଵେଚ୍ଛାସେବୀ ସଂଗଠନ ଶିଶୁ ଯତ୍ନ ଅନୁଷ୍ଠାନ ସଭାପତି ସଦସ୍ୟ ସାମ୍ବାଦିକମାନେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ଦେଓଗାଁ ବଟିକା କେଉଁଟିପାଲି ତାଲପାଲି ଠାରେ ଥିବା ଛଅଟି ପରିବାରକୁ ଯାଇ ଭେଟି ଫୋଷ୍ଟର କେୟାର ମାଧ୍ୟମରେ ସେମାନେ କିପରି ଶିଶୁମାନଙ୍କୁ ଏକ ପରିବାର ଦେଇପାରିଛନ୍ତି ସେମାନଙ୍କ ମାନସିକତା ଓ ମନୋଭାବକୁ ପଚାରି ବୁଝିଥିଲେ ଜିଲ୍ଲା ସଂଯୋଜକ ଆନନ୍ଦିନୀ ରଥ ରୁଷାଲି ଦେବୀ ଗଣେଶ ସାହୁ ବିଘ୍ନନାଶ ବଞ୍ଚୋର କ୍ଷେତ୍ର ପ୍ରଦର୍ଶନ ପରିଚାଳନା କରିଥିଲେ ସନ୍ଧ୍ୟାରେ ହୋଟେଲ ଭ୍ରମଣ ସଭା କକ୍ଷରେ ଜାତୀୟ ପରିବାର ଦିବସ ପାଳନ କରାଯାଇଥିଲା ୱାଇସିଡିର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମେହେର ପରିବାର ଭିତରେ ଶିଶୁ କିପରି ଦେଶ ଗଠନର ସାମର୍ଥ୍ୟ ପାଇଥାଏ ଓ ପ୍ରତି ଶିଶୁ ପାଇଁ ପରିବାର କିପରି ଜରୁରୀ ତାହା ସମସ୍ତଙ୍କୁ ବୁଝାଇଥିଲେ ପରେ ପରେ ୱାଇସିଡିର ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ ପ୍ରଧାନଙ୍କ ପରିଚାଳନାରେ ଏକ ଆଲୋଚନାରେ ଆଇଏଏସ୍ସିଏନ୍ର ଜାତୀୟ ସଂଯୋଜିକା କବିତା ମଙ୍ଗରାନୀ ପୂର୍ବତନ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ସଞ୍ଜୟ କୁମାର ମିଶ୍ର ସମାଜସେବୀ ସରସ୍ୱତୀ ନନ୍ଦ ସମ୍ପାଦିକା ସ୍ୱଜନାରାଣୀ ଦାସ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ଅଧିକାରୀ ଶ୍ରୀମତୀ ଲକ୍ଷ୍ମୀ ସିଂ ଅଂଶଗ୍ରହଣ କରିଥିଲେ ଏହି କାର୍ଯ୍ୟକ୍ରମରେ ଖୁସି ସାଂସ୍କୃତିକ ଗବେଷଣା କେନ୍ଦ୍ର କଳାକାରମାନେ ତଥା ଅନ୍ୟାନ୍ୟ କଳାକାର ଓଡ଼ିଶୀ ଓ ଆଞ୍ଚଳିକ ଲୋକନୃତ୍ୟ ପରିବେଷଣ କରିଥିଲେ ଲାଗୁଛି ଆମ ସକାଳର ଖବର ମତାମତ ନିଶ୍ଚୟ ଦିଅନ୍ତୁ ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରନ୍ତୁ ଏବେ ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ୍ ବକ୍ସରେ